ବାସ୍ନା ଖାଲି ମହକୁଛି ଫୁଲ ଫୁଲ ଫୁଲର ବାସ୍ନାରେ ନାକ ରୁନ୍ଧି ହେଉଛି ଆଚ୍ଛା ତୋ ନାଁ କଣ? ଆଜ୍ଞା ତୁଳସୀ। ତୁଳସୀ ନାଁଟା ବି ଚମତ୍କାର ହେଇଛି ଖାଲି ମହକୁଛି ଆଜ୍ଞା ଫୁଲ ତୋଡ଼ା ଠାରୁ ଫୁଲ ତୋଡ଼ା ଦବା ଲୋକଟା କଣ ବଡ ଚମତ୍କାର ହେଇଯିବେ ଲୋକମାନେ ଆପଣଙ୍କୁ ଚାହିଁଛନ୍ତି ସମ୍ଭାଳି ଦିଅନ୍ତୁ ଭାଷଣ ମାରନ୍ତୁ ମୋର ପ୍ରିୟ ଅଞ୍ଚଳବାସୀ ମୁଁ ଭାଷଣ ମାରେନି ଯାହା କରିବା କଥା କରିକି ଦେଖେଇ ଦିଏ ମହିଳାମାନଙ୍କୁ ସମ୍ମାନ ଦେବା ସେମାନଙ୍କ ମାନ ଇଜ୍ଜତକୁ ରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ ମୁଁ ଯେପର୍ଯ୍ୟନ୍ତ ପାୱାର ଅଛି ସେ ପର୍ଯ୍ୟନ୍ତ ଆପଣମାନଙ୍କର କିଛି ଅସୁବିଧା ହବନି ମୁଁ ପାହାଡ ପରି ଆପଣଙ୍କ ସାମ୍ନାରେ ପଛରେ ଅଛି ନା ମୁଁ ଆପଣମାନଙ୍କ ପଛରେ ଅଛି ଆପଣମାନେ ମାଟି ଚାଲନ୍ତୁ ଆଗେଇ ଚାଲନ୍ତୁ